ଓଡ଼ିଶାର ଆଦିକବି ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଭକ୍ତକବି ମଧୁସୂଦନ ରାଓ, ବ୍ୟାସକବି ଫକୀରମୋହନ ସେନାପତି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନ, କବିବର ରାଧାନାଥ ରାୟ, କବି ସୂର୍ଯ୍ୟ ବଳଦେବ ରଥ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଛନ୍ଦକବି ରାଧାମୋହନ ଗଡ଼ନାୟକ, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ, ଜାତୀୟ କବି ବୀରକିଶୋର ଦାସ, କବିଶେଖର ଚିନ୍ତାମଣି ମହାନ୍ତି, କିଶୋର କବି ଶ୍ୟାମସୁନ୍ଦର ଦାସ, ଗଣକବି ବୈଷ୍ଣବ ପାଣି, ପ୍ରକୃତି କବି ଗଙ୍ଗାଧର ମେହେର, ପ୍ରେମ କବି ମାୟାଧର ମାନସିଂହ, ପଲ୍ଲୀ କବି ନନ୍ଦକିଶୋର ବଳ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଭୂମିପୁତ୍ର ବିଜୁ ପଟ୍ଟନାୟକ, ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷ, କଳାନିଧି ବାଞ୍ଛାନିଧି ଶତପଥୀ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର, ଲୋକରତ୍ନ କୁଞ୍ଜ ବିହାରୀ ଦାସ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସନ୍ଥ କବି ଭୀମ ଭୋଇ, ସ୍ୱଭାବ କବି ଗଙ୍ଗାଧର ମେହେର, କର୍ମବୀର ଗୌରୀଶଙ୍କର ରାୟ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ।